ଫନୀ ବିପର୍ଯ୍ୟୟ ପରେ ସହାୟତା କାର୍ଯ୍ୟରେ ମୁତୟନ ହୋଇଥିବା ଡ୍ରୋନ୍ ଅପହଞ୍ଚ ଅଞ୍ଚଳରେ ଯୋଗାଯୋଗକୁ ଅନେକ ସହଜ କରିଥିଲା। ଭୁବନେଶ୍ୱର ନିବାସୀ ଅମିତ ଲାଲଙ୍କ ନିର୍ମିତ ଡ୍ରୋନ୍ ଫନୀ ପରବର୍ତ୍ତୀ କ୍ଷୟକ୍ଷତି ସହାୟତାରେ ସାହାଯ୍ୟ କରିଥିଲା। ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ଏନି ଅମିତଙ୍କୁ ପ୍ରଶଂସା କରାଯାଇଥିଲା। କେବଳ ମାନବ ସମ୍ବଳ ନୁହେଁ, ବରଂ ବାଲିଖଣ୍ଡ ଅଭୟାରଣ୍ୟରେ ହରିଣମାନଙ୍କ ସ୍ଥିତି ଜାଣିବାରେ ଅମିତଙ୍କ ଡ୍ରୋନ୍ ବହୁ ଫଳପ୍ରଦ ହୋଇଥିଲା। ନିଜସ୍ୱ ଉଦ୍ୟମରେ ନିର୍ମିତ ଡ୍ରୋନ୍ ତାଙ୍କୁ ଆହୁରି ଅନେକ ସଫଳତା ଆଣିଦେବ ବୋଲି ବହୁ ସଂସ୍ଥା ଶୁଭେଚ୍ଛା ଦେଇଛନ୍ତି। ଅନ୍ୟକୁ ସାହାଯ୍ୟ କରିବାର ଚିନ୍ତାଧାରା ତାଙ୍କୁ ଏହି ଡ୍ରୋନ୍ ନିର୍ମାଣ କରିବାକୁ ପ୍ରୋତ୍ସାହନ ଦେଇଥିବା କହିଛନ୍ତି ଅମିତ। ଅମିତ 18 ବର୍ଷର ଏହି ବିସ୍ମୟ ବାଳକ ବର୍ତ୍ତମାନ ଡ୍ରୋନ୍ ବୟ ଭାବେ ବେଶ୍ ପରିଚିତ। ଡ୍ରୋନ୍ କଳାକୁ ନେଇକରି ଯେଉଁଭଳି ଭାବରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କର ଡାଟା ରଖାଯାଉଛି, ସେଭଳି ଭାବରେ ଫନି ସମୟରେ ମଧ୍ୟ ଡ୍ରୋନ୍ ଦ୍ୱାରା ଅନେକ ଚିତ୍ର କରାଯାଉଛି, ଆଉ ଅନେକ ଅନ୍ତର୍ଜାତୀୟ ସଂସ୍ଥା ସହିତ କାମ କରିଛନ୍ତି ଅମିତ। କ'ଣ କହିବେ, କିଭଳି ଭାବରେ ଆପଣ ଡ୍ରୋନ୍କୁ ନେଇକରି ଏତେ ଏକ୍ସପେରିମେଣ୍ଟ କଲେ, ଆଗକୁ ବଢ଼ିଲେ? ତ ଯେତେବେଳେ ମୁଁ ଛୋଟ ପିଲା ଥିଲି କ୍ଲାସ୍ 6-7 ସେତେବେଳେ ତ ନୂଆ ନୂଆ ଡ୍ରୋନ୍ସ ବାହାରିଲା, ଆପଣଙ୍କର 3 Idiots ମୁଭିରେ ଗୋଟେ ମେନ୍ ସେଇଟା ତା'ର ପବ୍ଲିସିଟି ହେଲା। ତ ଲୋକଙ୍କର ତ ସମସ୍ତଙ୍କ ଇଚ୍ଛା ଥିଲା, ସେତେବେଳେ ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର୍ସ ବଗେରା ଆସୁଥିଲା। ତ ଠିକ୍ ଅଛି, ସେଗୁଡ଼ା ତ ଥିଲା, ସମସ୍ତେ ୟୁଜ୍ କରୁଥିଲେ, ମୁଁ ବି ୟୁଜ୍ କରୁଥିଲି। ବଟ୍ କ୍ଲାସ୍ 9-10 ପହଞ୍ଚିଲା ବେଳକୁ ନିଜର ଗୋଟେ ଇଣ୍ଟରେଷ୍ଟ ଆସିଲା କି ଚାଲ କିଛି କରିବା। ସାଇନ୍ସ ଏକ୍ଜିବିସନ୍ ଥିଲା, ଥରେ ଡ୍ରୋନ୍ ବନେଇ ସମସ୍ତଙ୍କୁ ପସନ୍ଦ ଆସିଲା, ତ ନିଜକୁ ବି ଭଲ ଲାଗେ କି ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆପଣ ଧୀରେ ଧୀରେ ସେଇ ଫିଲ୍ଡରେ ଅଧିକ କାମ କରନ୍ତି। ତ ମୁଁ ବି ସେମିତି ନିଜେ ଏକ୍ସପ୍ଲେନ୍ କଲି। ତ ଆପଣଙ୍କ ସେତେବେଳେ ଡ୍ରୋନ୍ ପାଇଁ ଟ୍ରେନିଂ କୋର୍ସେସ୍ ଯେଉଁଗୁଡ଼ା ଥିଲା 25,000-50,000 ସେଇ ଟାଇପ୍ର କଷ୍ଟ ଆସେ। ତ 9 class ପିଲାର ସେଇ ଟାଇପ୍ର ଇନ୍ଭେଷ୍ଟମେଣ୍ଟ କରିକି ଗୋଟେ ଟ୍ରେନିଂଟା ନେବା ଆପଣଙ୍କୁ ଲାଗିବନି କି ଇଜି ହେବ। ତ ମୁଁ ନିଜେ କହିଲି କି ଚାଲ ଟ୍ରାଏଲ୍ ଆଣ୍ଡ ଏରର୍ରେ କରିବା, କରି କରି କରିକି ଯେତିକି ନିଜେ ଶିଖିଲି ତ ସେଇଥିରୁ ଏକ୍ସପେରିମେଣ୍ଟ କରି କରିକି ଫର୍ଦର ଆମର ଡେଭଲପମେଣ୍ଟରେ ଆସିଲି। ପ୍ରେଜେଣ୍ଟଲି ମୁଁ ଗୋଟେ ପାର୍ଟ ଇଣ୍ଡିଆ ଫ୍ଲାଇଙ୍ଗ ଲ୍ୟାବ୍ସର। ଇଣ୍ଡିଆ ଫ୍ଲାଇଙ୍ଗ ଲ୍ୟାବ୍ସ ହେଉଛି ଆପଣଙ୍କର ଡ୍ରୋନ୍ ଆଣ୍ଡ UAV ସିଷ୍ଟମ୍ସ ଉପରେ ରିସର୍ଚ୍ଚ ଉପରେ ଗୋଟେ ୱାନ୍ ଅଫ୍ ଦ ବେଷ୍ଟ ଇନଷ୍ଟିଚ୍ୟୁଟ୍ସ। ତ ଆମେ ଆକ୍ଚୁଆଲି ଅ ନେଟୱର୍କ ଅଫ୍ 26 countries। ତ ଇଣ୍ଟରନ୍ୟାସନାଲି ସେମିତି ବି ଆମେ ଲିଙ୍କ୍ଡ ଅଛୁ, ଦେନ୍ ୟୁନେସ୍କୋ ଆମ ସାଙ୍ଗରେ ଅଛି, UNDF ଅଛି, ଦେନ୍ ଆମେ NDRF ସାଙ୍ଗରେ ବି କାମ କରୁଛୁ, USDMA ସାଙ୍ଗରେ କାମ କରୁଛୁ, ଟେକ୍ ଫର୍ ୱାଇଲ୍ଡ ଲାଇଫ୍ ଯିଏକି କନ୍ଜର୍ଭେସନ୍ ପ୍ରୋଜେକ୍ଟ ଉପରେ କାମ କରନ୍ତି, ଜେନେରାଲି ଓଡ଼ିଶାରେ ବି ହଉ, ଇଣ୍ଡିଆରେ ବି ହଉ, ଲଦାଖ ପ୍ରୋଜେକ୍ଟ ହଉ, ଆପଣଙ୍କର କନ୍ଜର୍ଭେସନ୍ ଅଫ୍ ଅଲିଭ୍ ରିଡ୍ଲି ହଉ, ଫର୍ଦର ସବୁ ପ୍ରୋଜେକ୍ଟରେ ବି ଆମେ ସେଥିରେ ଇନଭଲ୍ଭ ଅଛୁ। ସେମିତି IVN ଅଛି ଯିଏକି ଇଣ୍ଟିଗ୍ରେଟେଡ୍ ଭଲେଣ୍ଟିୟର୍ ନେଟୱର୍କ, ତାଙ୍କ ସାଙ୍ଗରେ ବି ଆମେ ବହୁତ ଭଲ ଲିଙ୍କ୍ ଅଛୁ। ହ୍ୟୁମାନିଟେରିଆନ୍ ଇଣ୍ଟରନ୍ୟାସନାଲ୍ ଯିଏକି ଜେନେରାଲି ଆପଣଙ୍କର ହ୍ୟୁମାନିଟେରିଆନ୍ ଏଡ୍ ପର୍ପସ୍ରେ କାମ କରନ୍ତି, ତାଙ୍କ ସାଙ୍ଗରେ ବି ଲିଙ୍କ୍ଡ ଅଛୁ। ସେମିତି ଫନି ପରେ ଆମର ଗୋଟେ ଫର୍ମେସନ୍ ହେଲା ଡ୍ରୋନ୍ ଟାସ୍କ ଫୋର୍ସ ଇଣ୍ଡିଆ, ଯେଉଁଠିକି ମୁଁ ୟଙ୍ଗେଷ୍ଟ ଥିଲି ଯିଏକି ଇଣ୍ଡକ୍ଟ ହେଲା। ମୋତେ ରୁଚି ମ୍ୟାମ୍ ଯିଏକି ଇଣ୍ଡିଆ ଫ୍ଲାଇଙ୍ଗ ଲ୍ୟାବ୍ସର ଡାଇରେକ୍ଟର ଆଣ୍ଡ ଶଶାଙ୍କ ସାର୍ ଆଉ ଆତ୍ମଜିତ ୱାଲିଆ ଯିଏକି ପିକ୍ସଲର CEO ସେମାନେ ମୋତେ ଇଣ୍ଡକ୍ଟ କରିଥିଲେ। ତ ଆମର ଫର୍ମେସନ୍ ହେଲା ପରେ ଆମର ଫର୍ଷ୍ଟ ମୋଟିଭ୍ ଥିଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମେ ଇଭିନ୍ ଏମିତି ହେଲା କି ଆମେ ଫ୍ଲାଏ କଲାବେଳକୁ ସତପରା ରେଞ୍ଜ ପାଖରେ ଗୋଟେ ଲୋକ ଯିଏକି କ୍ୟାନାଲରେ ଭାସି ଯାଉଥିଲେ ଡ୍ୟୁ ଟୁ ହାଇ କରେଣ୍ଟ, ଆମେ ତାଙ୍କୁ ବି ସେଫ୍ କଲୁ ୟୁଜିଂ ଡ୍ରୋନ୍। ତାପରେ ଆପଣଙ୍କର କେତିକିଟା ଟ୍ରି, କେଉଁ ଟ୍ରି କେମିତି ଡ୍ୟାମେଜ୍ ହେଇଛି, କେଉଁଟା ଅପରୁଟେଡ଼, କେଉଁଟା କ୍ରାଉନ୍ ବ୍ରୋକେନ୍, କେଉଁଟା ଟ୍ରଙ୍କ୍ ବ୍ରୋକେନ୍, ତାକୁ ଆମେ AI ସଫ୍ଟୱେର୍ ଯେମିତିକି ପିକ୍ଟେରା ହଉ କି ଆପଣଙ୍କ ଟେନ୍ସରଫ୍ଲୋ ହଉ, ଆମକୁ ଆମେ ସେଇଥିରେ ଟ୍ରେନ୍ କଲୁ। ଗୋଟେ ଟ୍ରେନ୍ କେମିତି କରାହୁଏ, ତ ଯେମିତି ଗୋଟେ ଆପଣଙ୍କ ମେସିନ୍ ହେଉଛି ଗୋଟେ ଛୋଟ ପିଲା, ଆପଣ ତାକୁ ଗୋଟେ ଆପଲ୍ ଦେଖେଇବେ, କହିବେ କି ଏଇଟା ଆପଲ୍, ସେ ବୁଝିଲା। ନେକ୍ସଟ ଆପଣ ତାକୁ ଗୋଟେ ଚେରି ଦେଖେଇବେ, ତ ସେ ସେଇଟାକୁ ଆକ୍ଚୁଆଲି ଡିଫରେନ୍ସିଏଟ୍ କରିପାରିବନି, ତ ସେ ସେଇଟାକୁ ଆପଲ୍ କହିବ। ଆପଣ ତାକୁ ସେତେବେଳେ କହିବେ କି ନା ନା ଇଟ୍ ଇଜ୍ ଅ ଚେରି, ତ ସିଏ ବୁଝିବ କି ଓକେ ସାଇଜ୍ ଖାଲି ମ୍ୟାଟର୍ କରେନି, କଲର୍ ବି ମ୍ୟାଟର୍ କରେନି, ସାଇଜ୍ ଛୋଟ ହେଲେ ବି କଲର୍ ଯଦି ସେମ୍ ଅଛି ଦ୍ୟାଟ୍ ମିନ୍ସ ଅ ଡିଫରେଣ୍ଟ ଥିଙ୍ଗ। ଆପଣ ଟମାଟୋ ଦେଖେଇଦେବେ, ସେ ତଥାପି ଦୁଇଟା ଭିତରେ କନଫ୍ୟୁଜ୍ ହେଇଯିବ, କିଛି କହିବନି କି ଦୁଇଟା ଭିତରେ କେଉଁଟା ଗୋଟେ କହିବ, ଆପଣ ତାପରେ କହିବେ ଟମାଟୋ, ତ ସିଏ ବୁଝିବ କି ଷ୍ଟ୍ରକ୍ଚର୍ ସାଇଜ୍, ତାପରେ ନିଜେ ନିଜେ ସିଏ ଡିଫରେନ୍ସିଏଟ୍ କରିବ। ଆପଣ ତାପରେ ଗ୍ରୀନ୍ କଲର୍ର ଗୋଟେ ଆପଲ୍ ଦେଖେଇଦେବେ, ସେ ସେଥିରୁ ବୁଝିବ କି ଆଚ୍ଛା ହଁ ଆପଲ୍ ଷ୍ଟ୍ରକ୍ଚର୍ ବି ଏମିତି, କଲର୍ ବି ଡିଫରେଣ୍ଟ ହେଇପାରେ। ତ ସେମିତି କରିକି ଆପଣ ଗୋଟେ AI ସଫ୍ଟୱେର୍କୁ ଟ୍ରେନ୍ କରନ୍ତି। ଡ୍ରୋନ୍ ବୟ ଅଫ୍ ଇଣ୍ଡିଆ ଯଦି କହିବ, 18 ବର୍ଷ ବୟସରେ ବିଭିନ୍ନ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି ଅମିତ। କଳିଙ୍ଗ ଟିମ୍ ପକ୍ଷରୁ ତାଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଓ ତାଙ୍କର ଯେଉଁଭଳି ଭାବରେ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପୂରଣ ହେବ ବୋଲି ଆମେ ଆଶା କରୁଛୁ।